ଭୂତ କାହାଣୀ। ଆପଣମାନଙ୍କୁ ଆଜି ଏମିତି ଏକ ଭୂତ କାହାଣୀ କହିବି, ଯାହା ଶୁଣିବା ପରେ ଆପଣମାନେ ଟିକିଏ ଭୟଭୀତ ହୋଇଯିବେ ଏବଂ ଏହି ଭୂତ କାହାଣୀରୁ ଆପଣମାନଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିବ। ତେବେ ସମୟକୁ ବେଶୀ ବର୍ବାଦ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭୂତ କାହାଣୀ, ଯାହାର ନାଁ ହେଲା ମଶାଣି ଘର। ଆପଣମାନେ ଦେଖିଥିବେ, ବର୍ତ୍ତମାନ ପ୍ରତ୍ୟେକ ଗାଁର ମଶାଣି ଖଣ୍ଡିରେ ଶ୍ମଶାନ ଘର ତିଆରି ହୋଇଥିବ। ସେହି ଶ୍ମଶାନ ଘରେ ଦୁଇଟି ରୁମ୍ ଥିବ। ଗୋଟିଏ ରୁମ୍ରେ ଶବ ପୋଡ଼ାଯିବ, ଅନ୍ୟ ଏକ ରୁମ୍ରେ ଯେଉଁ ଲୋକମାନେ ଶବ ପୋଡ଼ିବା ପାଇଁ ଯାଇଥିବେ, ସେହି ଲୋକମାନେ ବସିବେ। ରାଧେ ଶ୍ୟାମପୁର ବୋଲି ଏକ ଗାଁ ଥିଲା, ଯେଉଁ ଗାଁର ମଶାଣି ଖଣ୍ଡିରେ ମଧ୍ୟ ଏକ ଶ୍ମଶାନ ଘର ତିଆରି ହୋଇଥିଲା। ସେହି ଗାଁର ଲୋକମାନେ ଭୂତ ପ୍ରେତ ଉପରେ ଅଧିକ ବିଶ୍ୱାସ କରନ୍ତି। ଯଦି ବୁଦାମୂଳୁ ପକ୍ଷୀଟିଏ ଉଡ଼ିଯାଏ, ତେବେ ସେହି ଘଟଣାକୁ ଭୂତ ପ୍ରେତର ଘଟଣା ଭାବିକି ସେମାନେ ଗୁଣିଆକୁ ଡାକିକି ସେହି ବୁଦାମୂଳେ ପୂଜା ପାଠ କରନ୍ତି। ସେହି ଗାଁର ଜଣେ ପିଲା, ଯାହାର ନାଁ ହେଲା କୁମାର। କୁମାର ମୁମ୍ବାଇରେ ରହିକି ଏକ ଘରୋଇ କମ୍ପାନୀରେ କାମ କରେ। ସେ 4 ବର୍ଷ ହେଲାଣି ନିଜ ଗାଁକୁ ଆସିନି। ସେଦିନ କୁମାରର ଦଶମ ଶ୍ରେଣୀର ଜିଗ୍ରି ଦୋସ୍ତ, ଯାହାର ନାଁ ହେଲା ମୁକେଶ, ଫୋନ୍ କରିକି କହିଲା, "ମାର୍ଚ୍ଚ 15 ତାରିଖ ମୋ ବାହାଘର, ତୁ ଯେମିତି ହେଲେ ଆସିବୁ।" କୁମାର ତା ଜିଗ୍ରି ଦୋସ୍ତ ମୁକେଶର ବାହାଘର କଥା ଶୁଣି ମନେ ମନେ ଖୁସି ହୋଇଗଲା। ସେ ମନେ ମନେ କହୁଥାଏ, "4 ବର୍ଷ ହେଲାଣି ମୁଁ ଗାଁକୁ ଯାଇନି। ମୁକେଶର ବାହାଘରକୁ ଗଲେ ଗାଁରେ କିଛି ଦିନ ରହିକି ବୁଲାବୁଲି କରିବି।" କୁମାର ମୁମ୍ବାଇର ଯେଉଁ ଘରୋଇ କମ୍ପାନୀରେ କାମ କରୁଥିଲା, ମ୍ୟାନେଜର ପାଖରୁ 20 ଦିନ ପାଇଁ ଛୁଟି ଆଣିକି ଗାଁକୁ ଯିବା ପାଇଁ ବାହାରି ପଡ଼ିଲା। କୁମାର ମୁମ୍ବାଇରୁ ସକାଳ 7ଟାରୁ ଟ୍ରେନରେ ବସିକି ବାହାରି ପଡ଼ିଲା ଭୁବନେଶ୍ୱର। ମୁମ୍ବାଇରୁ ଟ୍ରେନ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଦିନ 1:30 ସମୟ ହୋଇଥାଏ। କୁମାର ଟ୍ରେନ୍ରୁ ଓହ୍ଲିକି ଶୀଘ୍ର ଶୀଘ୍ର ବସଷ୍ଟାଣ୍ଡ ପାଖକୁ ଚାଲିଲା। ବସଷ୍ଟାଣ୍ଡରେ ଦେଖିଲା, ଗୋଟେ ବସ୍ 2:30ରେ ରାଧେଶ୍ୟାମପୁର ଗାଁକୁ ଯିବ। ସେ ବସ୍ରେ ପ୍ରଥମ ସିଟ୍ରେ କୁମାର ଯାଇକି ବସିଥାଏ। କୁମାର ରାଧେଶ୍ୟାମପୁର ଗାଁରେ ପହଞ୍ଚିଲା ବେଳକୁ 4ଟା ସମୟ ବାଜିଥାଏ। ସ୍କୁଲ ପିଲାମାନେ ନିଜ ନିଜ ଘରକୁ ଯାଉଥାନ୍ତି। କୁମାର ବସ୍ରୁ ଓହ୍ଲାଇ ତା ଦୁଇ ନୟନରେ ତାଙ୍କ ଗାଁର ଚତୁଃପାର୍ଶ୍ୱକୁ ଦେଖୁଥାଏ। ମୋ ଗାଁ ଯେମିତି ଏ 4 ବର୍ଷ ଭିତରେ ବଦଳି ଯାଇଛି। 4 ବର୍ଷ ପୂର୍ବେ ମୋ ଗାଁର ଘରଗୁଡ଼ିକ ପ୍ରାୟତଃ ଆଜବେଷ୍ଟ ଏବଂ ଟାହିଲି ଘର ଥିଲା, କିନ୍ତୁ ଏହି 4 ବର୍ଷ ଭିତରେ ଆମ ଗାଁର ସମସ୍ତ ଘର କୋଠା ଘର ହୋଇସାରିଛି। ସେଦିନ କୁମାର କୁଆଡ଼େ ନଯାଇ ଘରେ ବିଶ୍ରାମ କଲା। ତା ପରଦିନ କୁମାର ତା ସାଙ୍ଗମାନଙ୍କ ସହିତ ବସିଥାଏ। କୁମାର ତା ସାଙ୍ଗମାନଙ୍କୁ କହିଲା, "ଆଜି ରାତିରେ ଆମେ ନଦୀ ଖଣ୍ଡିରେ ଭୋଜି କରିବା।" ତା ସାଙ୍ଗମାନଙ୍କ ଭିତରୁ ଜଣେ ସାଙ୍ଗ ଥାଇକି କହିଲା, "ମୁଁ ରାତି ହେଲେ ନଦୀ ଖଣ୍ଡିରେ ଭୋଜି କରିବି ନାହିଁ। 2 ମାସ ପୂର୍ବେ ଉପର ସାହିର ସନାତନ ସୁସାଇଡ୍ କରିକି ମରିବା ପରଠାରୁ ଲୋକମାନଙ୍କୁ ଡରଉଛି। ଆଜିଠୁ ପ୍ରାୟ 20 ଦିନ ପୂର୍ବରୁ ଆମ ଗାଁର କିଛି ଲୋକ ନଦୀ ଖଣ୍ଡିରେ ଭୋଜି କରୁଥିଲେ। ସେମାନଙ୍କ ଭିତରୁ ଜଣେ ଲୋକର ରହସ୍ୟମୟ ଭାବେ ମୃତ୍ୟୁ ହୋଇଗଲା। ସେହିଦିନଠାରୁ ନଦୀ ଖଣ୍ଡିରେ ରାତି ହେଲେ କେହି ଭୋଜି କରୁନାହାନ୍ତି।" କିନ୍ତୁ କୁମାର ଭୂତ ପ୍ରେତ ଉପରେ ବିଶ୍ୱାସ କରେ ନାହିଁ। କୁମାର ତା ସାଙ୍ଗମାନଙ୍କୁ ଯେମିତି ସେମିତି ବୁଝାଇ ସେଦିନ ରାତିରେ ନଦୀ ଖଣ୍ଡିରେ ଭୋଜି କରିବା ପାଇଁ ରାଜି କଲା। ଯେମିତି ବେଳ ବୁଡ଼ିଲା, ସେମାନେ ଡିକ୍ଚି, କଡ଼େଇ ଏବଂ ଭୋଜି ସାମଗ୍ରୀ ଧରିକି ବାହାରି ପଡ଼ିଲେ ନଦୀ ଖଣ୍ଡିକୁ। ତାଙ୍କ ଗାଁର ଲୋକମାନେ ନଦୀ ଖଣ୍ଡିକୁ ଭୋଜି କରି ନଯିବା ପାଇଁ ମନା କରୁଥାନ୍ତି, କିନ୍ତୁ କୁମାର ଏବଂ ତା ସାଙ୍ଗମାନେ ଲୋକମାନଙ୍କ କଥାକୁ ନ ମାନି ନଦୀ ଖଣ୍ଡିକୁ ଭୋଜି କରିବା ପାଇଁ ଗଲେ। ତାଙ୍କ ଗାଁଠାରୁ ପ୍ରାୟ 2 କିଲୋମିଟର ନଦୀ। ସେମାନେ ନଦୀ ଖଣ୍ଡିରେ ପହଞ୍ଚିବା ମାତ୍ରେ ରୋଷେଇ କରିବା ଷ୍ଟାର୍ଟ କରିଦେଲେ। ସେତେବେଳକୁ ରାତି ହୋଇଯାଇଥାଏ। ସେଦିନ ଆଲୁଅ ନଥିବାରୁ ସବୁଆଡ଼େ କିଟକିଟ ଅନ୍ଧାର ଦେଖାଯାଉଥାଏ। କୁମାର ଏବଂ ତା 5 ଜଣ ସାଙ୍ଗ ଛଡ଼ା ନଦୀ ଖଣ୍ଡିରେ ଅନ୍ୟ କୌଣସି ଲୋକମାନେ ନଥାନ୍ତି। ସବୁଆଡ଼େ ଶୂନଶାନ ଲାଗୁଥାଏ। ସେ ପାଖରେ ଥିବା ଜଙ୍ଗଲରୁ ନିଶାଚର ପ୍ରାଣୀମାନଙ୍କ ଶବ୍ଦ ଶୁଭୁଥାଏ। ଠିକ୍ ରାତି 9ଟା ସମୟ ହୋଇଥାଏ, ହଠାତ୍ ନଦୀ ଖଣ୍ଡିକୁ ଲାଗି ରହିଥିବା ଶ୍ମଶାନ ଘରୁ କେହି ଜଣେ ଚିତ୍କାର କରିବାର ଶବ୍ଦ ଶୁଭିଲା। ସେ ଶବ୍ଦ ବହୁତ ଭୟାନକ ଥିଲା। କୁମାରର ଅନ୍ୟ ସାଙ୍ଗମାନେ ସେ ଶବ୍ଦ ଶୁଣି ନଦୀ ଖଣ୍ଡିରୁ ରାସ୍ତା ଆଡ଼େ ଯିଏ ଯୁଆଡ଼େ ଦୌଡ଼ିବାରେ ଲାଗିଲେ। କିନ୍ତୁ କୁମାର ସେ ଚିତ୍କାର ଶୁଣି ଭୟଭୀତ ନ ହୋଇ ଶ୍ମଶାନ ଘର ପାଖକୁ ଚାଲିବାରେ ଲାଗିଲା। ଶ୍ମଶାନ ଘର ଭିତରୁ ସେମିତି ସେ ଭୟାନକ ଚିତ୍କାର ଶୁଭୁଥାଏ। କୁମାର ତା ଛାତିକୁ ପଥର କରି ଶ୍ମଶାନ ଘର ଭିତରକୁ ଗଲା। ଶ୍ମଶାନ ଘର ଭିତରେ ଦେଖିଲା କେହି ନାହିଁ, କିନ୍ତୁ ସେମିତି ସେ ଭୟାନକ ଚିତ୍କାର ଶୁଭୁଥାଏ। କୁମାର ଶ୍ମଶାନ ଘର ଭିତରେ ଚାରିଆଡ଼େ ଅନେଇକି ଦେଖେ, ସେ ଭିତରେ କେହି କୁଆଡ଼େ ନାହାନ୍ତି। ହଠାତ୍ କୁମାରର ନଜର ପଡ଼ିଲା କାନ୍ଥ ଉପରେ ଥିବା ଏକ ଛୋଟ କଳା ବକ୍ସ ଉପରକୁ। କୁମାର ସେ କଳା ବକ୍ସକୁ କାନ୍ଥ ଉପରୁ ଆଣିକି ଦେଖେ, ସେ ଭିତରୁ ହିଁ ସେ ଭୟାନକ ଚିତ୍କାର ଶବ୍ଦ ଶୁଭୁଥାଏ। କଳା ବକ୍ସର ଚାରିପାଖକୁ ଅନେଇକି ଦେଖେ, ସେ କଳା ବକ୍ସ ଏକ ସ୍ପିକର ଥିଲା। ସେ କଳା ବକ୍ସରେ 2ଟି ସୁଇଚ୍ ଲାଗିଥାଏ। ଗୋଟିଏ ସୁଇଚ୍ ବକ୍ସକୁ ଅନ୍ କରିବା ପାଇଁ, ଆଉ ଏକ ସୁଇଚ୍ ବକ୍ସକୁ ଅଫ୍ କରିବା ପାଇଁ। କୁମାର ବକ୍ସରେ ଥିବା ଅଫ୍ ସୁଇଚ୍କୁ ଯେମିତି ମାରିଦିଏ, ସେ ବକ୍ସରୁ ସେମିତି ସେ ଭୟାନକ ଚିତ୍କାର ଶବ୍ଦ ଆସିବା ବନ୍ଦ ହୋଇଯାଏ। ରାଧେଶ୍ୟାମପୁର ଗାଁର ଲୋକମାନଙ୍କୁ ଭୂତର ଭୟଭୀତ କରିବା ପାଇଁ ସେ ଗାଁର କିଛି ଲୋକ ଶ୍ମଶାନ ଘର ଭିତରେ ସ୍ପିକର ଲଗାଇ ଭୟାନକ ଚିତ୍କାର ଶବ୍ଦରେ ଲୋକମାନଙ୍କୁ ଭୟଭୀତ କରୁଥିଲେ। ଶ୍ମଶାନ ଘର ଭିତରୁ ସେ ଚିତ୍କାରର ଶବ୍ଦ ଶୁଣି ରାଧେଶ୍ୟାମପୁର ଗାଁର ଲୋକମାନେ ରାତି ହେଲେ ଘରୁ ବାହାରିବା ମଧ୍ୟ ବନ୍ଦ କରିଦେଇଥିଲେ। ଯଦି ଆପଣମାନଙ୍କୁ ଆମର ଏ କାହାଣୀଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଏହି କାହାଣୀକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।